केन्दुझर जिल्ला रे बे चिलिकार भ्रम विदेशागत पक्षींकर आगमन रे जिल्ला रे एभली चित्र देखिबा पई मिलिछि शीत ऋतु रे बण पहाड़ घेरा केन्दुझर जिल्ला रे पर्यटक मानंक भिड़ जमुथिबा बेले एबे एठारे विदेशागत पक्षींकर आगमन आरंभ होईछि सुदूर अमेरिका एवं कानाडार रेड हेडेड डॉग्स पक्षी एठारे देखिबा पई मिलुछंती एई विदेशागत पक्षींकु देखिबा पई जमुछि पर्यटकंक भिड़ केन्दुझर पौराञ्चल 6 नंबर वार्डर बड़शासन पुष्करिणी 10 एकर परिमित एहि पुष्करिणी 7 कोटि ऊर्ध टंका व्ययरे एबे आकर्षणीय होइ उठिछि पुष्करिणीर चतुर्पार्श्वकु सुउच्च कराजिबा सह फेबर ब्लक द्वारा एहि स्थानकु आच्छादित करा जायछि लोकंक शौच हेबा पई एठारे उपरु तळु जाय पहाच निर्माण करा जायछि ପୋଖରୀର ପାଣି ଓ ମନୋରମ ପରିବେଶ ବିଦେଶାଗତ ପକ୍ଷୀଙ୍କୁ ଆକୃଷ୍ଟ କରୁଛି ଗତ କିଛିଦିନ ହେଲା 1 କିଲୋଗ୍ରାମରୁ କମ୍ ଓଜନ ଥିବା ଆମେରିକା ଓ କାନାଡ଼ାର ରେଡ୍ ହେଡେଡ୍ ଡଗ୍ସ ଏହି ପୁଷ୍କରିଣୀରେ ଡେରା ପକାଇଛନ୍ତି ଏଭଳି ସୁନ୍ଦର ବିଦେଶାଗତ ପକ୍ଷୀଙ୍କୁ ଦେଖି ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା ପିଲାବେଳୁ ତ କେବେ ଦେଖିନଥିଲୁ ପ୍ରଥମ ଥର ପାଇଁ ଏଠି ଦେଖୁଛୁ ବହୁତ ସୁନ୍ଦର ଲାଗୁଛି ପକ୍ଷୀମାନେ ଏଠି ଆସିକି ଉପଭୋଗ କରୁଛନ୍ତି ଆଉ ଆଗରୁ ଆମକୁ ଯିବାକୁ ପଡ଼ୁଥିଲା ଚିଲିକା ବାହାର ଦେଶ ବିଭିନ୍ନ ପକ୍ଷୀମାନଙ୍କୁ ଦେଖିବା ପାଇଁ କିନ୍ତୁ ଏଠି ଯେହେତୁ ନୂତନ ଭାବେ ଦେଖିବାକୁ ମିଳୁଛି ତ ବହୁତ ଖୁସି ଲାଗୁଛି ବହୁତ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ ଆଜିକୁ 7-8 ବର୍ଷ ହେବ ମୁଁ ଏ ପକ୍ଷୀ ଦେଖି ଆସୁଛି ଆଉ ଏ ଓଜନ ୟାର 1 କିଲୋଗ୍ରାମରୁ କମ୍ ଆଉ ତାର ମୁଣ୍ଡ ଚୂଳ ପାଖରେ ରେଡ୍ କଲର୍ ଦେଖିବାକୁ ବହୁତ ଲୋକ ମାନେ ବାହାରୁ ବି ଆମର ଆସୁଛନ୍ତି ସନ୍ଧ୍ୟା ସମୟରେ ବେଶୀ ଦେଖିବାକୁ ପାଉଛୁ ଏଇଟା ବିଦେଶ ପକ୍ଷୀ ସେମାନେ ସବୁ ବାହାରୁ କେଉଁଠୁ ଆସୁଛନ୍ତି ସେଟା ତ ଆମେ ବି ଜାଣିନୁ ସେଟା ତ ବିଦେଶୀ ପକ୍ଷୀ ବୋଲି ଆମେ ଜାଣିଛୁ ଦେଖାଯାଉଛନ୍ତି ସୁନ୍ଦର ଦେଖାଯାଉଛନ୍ତି ହଂସ ଭଳିଆ ଖେଳୁଛନ୍ତି ଆଉ ଏଇ ଶୀତ ଦିନ 13-15ଟା ସେମାନେ ରହୁଛନ୍ତି ଆସିକି ଏଠି ହଁ ଏଇ ଯେହେତୁ ବର୍ତ୍ତମାନ ଟିକେ ଟିକେ ପୋଖରୀର ବି କାମ ହେଇଗଲାଣି ଲୋକ ବି ଟିକେ ଟିକେ ଆସୁଛନ୍ତି ଆଗରୁ ତ ସେମିତି ନଥିଲା ଏଇ ପ୍ଲେନ୍ ପୋଖରୀ ଥିଲା ଶୀତଦିନେ ବଣ ପାହାଡ଼ ଘେରା କେନ୍ଦୁଝର ଜିଲ୍ଲାକୁ ପର୍ଯ୍ୟଟକଙ୍କର ସୁଅ ଛୁଟେ ଏହାର ଥଣ୍ଡା ଓ ସୁସ୍ଥ ପରିବେଶରେ ଆକୃଷ୍ଟ ହୋଇ ବିଦେଶାଗତ ପକ୍ଷୀ ଆସିଥାନ୍ତି ବଡ଼ ଘାଗରା କୋଡ଼ିପସା ଡ୍ୟାମ୍ ଓ କାଞ୍ଝରୀ ଡ୍ୟାମ୍ ଭଳି ଜିଲ୍ଲାର ଅନେକ ପର୍ଯ୍ୟଟନସ୍ଥଳୀରେ ବିଦେଶାଗତ ପକ୍ଷୀଙ୍କର ଆଗମନ ହୋଇଥାଏ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଚିଲିକାରୁ ବିଦେଶାଗତ ପକ୍ଷୀମାନେ ଆସୁଥିବା କହିଛନ୍ତି କେନ୍ଦୁଝର ଡିଏଫ୍ଓ କିଛିଦିନର ବ୍ୟବଧାନରେ ଜିଲ୍ଲାରେ ପକ୍ଷୀଗଣନା ଆରମ୍ଭ ହେବାକୁ ଥିବାବେଳେ ଏଥିରୁ ବିଦେଶାଗତ ପକ୍ଷୀଙ୍କର ସଂଖ୍ୟା ଓ ପ୍ରଜାତି ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରିବ ବୋଲି ସେ କହିଛନ୍ତି ସୁନ୍ଦର ଭାବରେ ଆଜି ଦଳ ଦଳ ହୋଇକି ଏଇ ପକ୍ଷୀମାନେ ଖେଳୁଛନ୍ତି କେତେ ଦୂରରୁ ପୁଣି କେନ୍ଦୁଝରକୁ ଏ ପୁରା ବଣ ପାହାଡ଼ ଶୋଭା ଆଜି ପୁରାପୁରି ଏକଦମ ଉଛୁଳି ପଡ଼ିଛି ଆନନ୍ଦରେ ଏଇ ଅତିଥିମାନଙ୍କୁ ଦେଖୁଛନ୍ତି ଅଗଣିତ କେନ୍ଦୁଝରବାସୀ ବଡ଼ ଆନନ୍ଦ ପାଉଛନ୍ତି ବଡ଼ ଖୁସି ଲାଗୁଛି ଆମ ବିଭିନ୍ନ ସ୍କିମ୍ରେ ବିଭିନ୍ନ ଡିପାର୍ଟମେଣ୍ଟ ମାନଙ୍କୁ କରୁଛନ୍ତି ଡିପାର୍ଟମେଣ୍ଟ ସଏଲ୍ ଆଣ୍ଡ ୱାଟର କନଜରଭେସନ୍ ୟା ପାର୍କ ବି ଯେଉଁଟା ହେଉଛି ନୂଆ ନୂଆ ସେଇଠି ମଧ୍ୟ କିଛି କିଛି ପକ୍ଷୀ ଆସିଲେଣି ତ ଏ ସମସ୍ତଙ୍କୁ ରେସ୍ପେକ୍ଟିଭ୍ ଲିଡ୍ ଗାର୍ଡ଼ ଆମର ସ୍କ୍ୱାଡ଼ ବି ଅଛନ୍ତି କିଛି ସାଇନିଷ୍ଟ ବି ଏ ବର୍ଷ ଆମେ ଲଗେଇକି ଲୋକ ଜାଣିବେ ଆଉ ତା ସୁରକ୍ଷା ପାଇଁ ଲୋକ ବି ସଚେତନ ହେବେ ଶୀତଦିନେ କେନ୍ଦୁଝରରେ ବିଦେଶାଗତ ପକ୍ଷୀଙ୍କର ଆଗମନ ବିଭିନ୍ନ ପ୍ରକାର ପ୍ରଜାତିର ବିଦେଶାଗତ ପକ୍ଷୀ କେନ୍ଦୁଝରରେ ପହଞ୍ଚିଛନ୍ତି ଯାହାକୁ ଦେଖିବାକୁ ପର୍ଯ୍ୟଟକମାନଙ୍କର ଭିଡ଼ ଜମୁଛି କେନ୍ଦୁଝର ଅଭୟ ମହାପାତ୍ର ନ୍ୟୁଜ୍ 18 ଓଡ଼ିଆ